ମୁଁ ମୋ ନିଜ ଘରକୁ ଫେରୁଛି, ଯେଉଁ ଘରେ 90 ମସିହାରୁ ମୁଁ ସେଇଠି ରହୁଥିଲି। 90 ମସିହା ପରେ 2019ରେ ଭୁଲ ବଶତଃ ମାନେ ନଜାଣି କରି ଚାଲିଯାଇଥିଲି। ମୁଁ ଆଜି ମୋ ଘରକୁ ଫେରିଛି। ମୁଁ ବହୁତ ଆନନ୍ଦିତ, ମାନେ ଆଜି ମୋର କିଛି ଦରକାର ନାହିଁ। ମୋ ନିଜ ଘରକୁ ଫେରିଛି, ମୋ ଭାଇମାନଙ୍କ ସାଥିରେ ରହିବି, ସେତିକି ମୋର ଆନନ୍ଦ। ଆଉ ଭାରତୀୟ ଜନତା ପାର୍ଟି ପୁରୀ ଜିଲ୍ଲାରେ ଯେଉଁ ପରିକ୍ରମା ପ୍ରକଳ୍ପ ଯେତେ ହେଇଛି ବା କାର୍ଯ୍ୟକ୍ରମ କୋଟି କୋଟି ଟଙ୍କାର ହେଇଛି, ତାକୁ ପୁରା ସମ୍ପୂର୍ଣ୍ଣ ବିରୋଧ କରିଛି, ଯେଉଁଟାକୁ ମୁଁ ଆଦୌ ପସନ୍ଦ କରୁନଥିଲି। ପରିକ୍ରମା ପ୍ରକଳ୍ପ ପୁରୀର ଉନ୍ନତି ପାଇଁ, ପୁରୀ ଜିଲ୍ଲାର ଉନ୍ନତି ପାଇଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଅଧ୍ୟକ୍ଷ ମାନେ ପ୍ରଚେଷ୍ଟା ଜାରି ରଖିଛନ୍ତି ଏ ମାନେ ଜିଲ୍ଲାର ଉନ୍ନତି ପାଇଁ, ସେତେବେଳେ ଭାରତୀୟ ଜନତା ପାର୍ଟି ମାନେ ତାକୁ ବିରୋଧ କରୁଛି, ବିରୋଧ କରିକିରି ମାନେ ତାର ଆନ୍ଦୋଳନକୁ ନେଇଛି। ସେଥିପାଇଁ ମୁଁ ତାକୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକଳାପକୁ ମୁଁ ବିରୋଧ କରିକିରି ମୁଁ ବିଜୁ ଜନତା ଦଳରେ ଯୋଗ ଦେବି। କାରଣ ମୁଁ ସେଠିକି ଯାଇଛି, ପୁରା ଅଣବିଶ୍ୱାସ ହେଇଯାଇଛି। ସେଠି ଆଦି ନାହିଁ, ଅନ୍ତ ନାହିଁ, ମୁହଁ ନାହିଁ କି ହୃଦୟ ନାହିଁ। ସେଠି ଗୋଟେ ହୃଦୟ ନଥିବା ଜାଗାରେ, ମୁହଁ ନଥିବା ଜାଗାରେ ମୁଁ ଏତେ ଛଟପଟ ହେଉଥିଲି, କେମିତି ମୋ ଘରକୁ ମୁଁ ଫେରିବି। ସେଥିପାଇଁ ମୋର ବ୍ୟାକୁଳତା ବଢ଼ିଯାଇଥିଲା। ମୁଁ ଚେଷ୍ଟା କରୁଥିଲି ମୁଁ ମୋ ଘରକୁ ଯିବାରି, କିଛି ନହେଲେ ମଧ୍ୟ ଶାନ୍ତିରେ ଟିକେ ଶୋଇବି। ଏଥିପାଇଁ ମୁଁ ମୋ ଘରକୁ ଆଜି ଫେରି ଆସିଛି, ମୁଁ ଭାରି ଆନନ୍ଦିତ। 90 ମସିହାରୁ ମୁଁ ଦଳ ପାଇଁ ଏଠି ବିଜୁ ଜନତା ଦଳ ବିଜୁ ଜନତା ଦଳରେ କାମ କରିଥିଲି। 2019 ପର୍ଯ୍ୟନ୍ତ ମୁଁ ଏ ଦଳର ପାଇଁ ଗୋଟେ ଶୃଙ୍ଖଳିତ କର୍ମୀ ଭାବରେ କାମ କରୁଥିଲି। ପୁଣି ମୁଁ ଘରେ ରହିଲି, ଯାହା ପାର୍ଟି ନିର୍ଦ୍ଦେଶ ଦେବ ନିଶ୍ଚିତ ଭାବରେ ମୁଁ ଶୃଙ୍ଖଳିତ କର୍ମୀ ଭାବରେ କାମ କରିବି ଏ ଲୋକଙ୍କ ପାଇଁ। କାରଣ ଆମର ପୁରୀ ଜିଲ୍ଲାର ନେତା ସଞ୍ଜୟ କୁମାର ଦାସ ବର୍ମା ଅଛନ୍ତି, ସେ ଆମର ଆଦର୍ଶ। ଆମର ଏ ମୋର ଗୁରୁ, ରାଜନୈତିକ ଗୁରୁ ହେଉଛନ୍ତି ସୁରେନ୍ଦ୍ରନାଥ ନାୟକ, ଯିଏ ମୋତେ ରାଜନୀତିକୁ ପ୍ରଥମେ ଆଣିଥିଲେ। ଅଶୋକ ଦାସଙ୍କ ବଳରେ ଥିଲାବେଳେ ସଭାପତି ମୋତେ ଆଣିକରି ଅଶୋକ ଦାସଙ୍କ ସହିତ ସମ୍ପର୍କ କରାଇଥିଲେ। ସେ ମୋର ରାଜନୀତିକ ଗୁରୁ, ମୋର ପ୍ରେରଣା। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନ, ସେ ହିଜ୍ ମାଇ ହାର୍ଟ ମାଇ ସୋଲ୍ ମାଇ ହେଭେନ୍ ଏ ଦଳ। ତେଣୁ ମୁଁ ସବୁବେଳେ ମୁଁ ଏ ଦଳ ପାଖକୁ ବହୁତ ପସନ୍ଦ କରେ, ସବୁବେଳେ ମଧ୍ୟ ମାନେ ଏ ଦଳ ପ୍ରତି ମୋର ଆନୁଗତ୍ୟ ସେଠି ରହିଥିଲେ ମଧ୍ୟ ମନ ନଥିଲା କି ହୃଦୟ ମୋର ବି ନଥିଲା। ସେଥିପାଇଁ ମୁଁ ମୋ ଦଳକୁ ଆସିଲି ବହୁତ ଆନନ୍ଦିତ। ହଠାତ୍ ସତ୍ୟଜିତ ଭାଇ ଫୋନ୍ କଲେ, ଆଉ ଆଜି ମୁଁ ଗର୍ବିତ ସତ୍ୟଜିତ ଭାଇଙ୍କର ମାନେ ସାନ୍ନିଧ୍ୟ ଲାଭ ପାଖରେ ପାଖେପାଖେ ପାଇଲି। ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କର କରୁଣା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, 5 ଅଧ୍ୟକ୍ଷଙ୍କର ପ୍ରେରଣା, ଆଉ ସେ ତାକୁ ମୁଁ ଅନୁପ୍ରାଣିତ ହେଇକି ଏ ଦଳ ପାଇଁ ଯେ ଦିନ ରାତି କାମ କରିବ ନିଶ୍ଚିତ ଭାବରେ ମୁଁ ପସନ୍ଦ କରେ। ଆଉ ତାକୁ ମଧ୍ୟ ଅନ୍ତର ସହିତ ମାନେ ଧନ୍ୟବାଦ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି ଦୀର୍ଘାୟୀ ହୁଅନ୍ତୁ, ସେ ତାଙ୍କର ଚଲାପଥ ପୋଷିତ ହୁଅନ୍ତୁ ପୂର୍ବ ଅପେକ୍ଷା। ମାନେ ସେ ନିଶ୍ଚିତ ଭାବରେ ମୋର ବିଶ୍ୱାସ, ଏ ଓଡ଼ିଶାର ବିକାଶ ପାଇଁ ଯଦି ଜଣେ ବିକାଶ ପୁରୁଷ କାମ କରୁଥାନ୍ତି, ସେ ହେଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତା ବ୍ୟତୀତ ଅନ୍ୟ କେହି ନୁହନ୍ତି। ତେଣୁ ମୁଁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ବିଦାୟ ଦେଉଛି। ବନ୍ଦେ ଉତ୍କଳ ଜନନୀ ଭାରତ ମାତା କି ଜୟ।